ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ 800 ଗ୍ରାମ ଲଙ୍କାର ଆଚାର ବନେଇବା। ଲଙ୍କାକୁ ଭଲ ଭାବରେ ସଫା କରି ଧୋଇ ନେବା। ଏଥିରେ ଦୁଇ ପ୍ରକାର ଲଙ୍କା ଥିଲା ବୋଲି ଦେଖନ୍ତୁ ଲଙ୍କାକୁ କେମିତି ଅଲଗା ଅଲଗା କରିନେଲି। କରେଇକୁ ଗରମ କରି 2 କପ୍ ସୋରିଷ ତେଲକୁ ଦେଇଥିଲି ଢାଳି। ତେଲ ଗରମ ହେଲା ପରେ ଗ୍ୟାସକୁ ଦେବେ ମିଡ଼ିୟମ୍ ଫ୍ଲେମ୍ କରି। ପ୍ରଥମରୁ କହି ରଖିଲି, ଆଚାର ନ ସରିବା ପର୍ଯ୍ୟନ୍ତ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ବୋଲି। ଆଗ ମୋଟା ଲଙ୍କାକୁ ଦେବେ ପକେଇ, ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବେ ପକେଇ, ଭଲ ଭାବରେ ଦେବେ ଗୋଳେଇ। ତାପରେ ସେଥିରେ ଢାଙ୍କୁଣୀ ମାରି 4 ମିନିଟ୍ ଯାଏ ବସିଲି କରେଇକୁ ଅନେଇ। ତାପରେ ଢାଙ୍କୁଣୀକୁ ଖୋଲି ଭଲ ଭାବରେ ଦେବେ ଗୋଳେଇ। ଏବେ ଦେଖନ୍ତୁ, ଏଇ ଲଙ୍କାଟି ସିଝିଗଲାଣି। ୟା ସହ ଛୋଟ ଲଙ୍କାକୁ ମିଶେଇ ଲଗେଇଦେଲି ଢାଙ୍କୁଣୀ। 3 ମିନିଟ୍ ପରେ ଢାଙ୍କୁଣୀ ଉଠେଇ ଭଲ ଭାବରେ ଦେବେ ମିଶେଇ। ଦେଖନ୍ତୁ, ଲଙ୍କାଟି ସିଝିଗଲାଣି ବୋଲି ଏଥିରେ ବାହାରିଲାଣି କେତେ ସାରା ପାଣି। କିଛି ସମୟ ଏମିତି ମିଶେଇ କରି ଦେଖିବେ, ଲଙ୍କାର ଚୋପାଟି ଯେମିତି ଭାଜି ଆସିଲାଣି। ତାପରେ ସେଇ ସମାନ କପ୍ରେ ଅଢ଼େଇ କପ୍ ସୋରିଷ ପାଉଡ଼ର ସହ ହାଫ୍ କପ୍ ଜିରା ପାଉଡ଼ରକୁ ଦେବେ ପକେଇ। ତାକୁ ଭଲ ଭାବେ ମିଶେଇ ଦେଇ କରେଇରେ ଢାଙ୍କୁଣୀ ଆଉ ମାରିବେ ନାହିଁ। ତାକୁ ଦେବେ ଓଲଟେଇ ମଝିରେ ମଝିରେ, ନହେଲେ ମସଲାଟି ଆମର ପୋଡ଼ି ଯାଇପାରେ। ଦେଖନ୍ତୁ, ଧୀରେ ଧୀରେ କେମିତି ୟାର କଲର୍ ଚେଞ୍ଜ ହେଇଗଲା। ମଝିରେ ମଝିରେ ଏମିତି ଗୋଳେଇ ଦେବେ ବୋଲି ଲିସା ବୋଇଲା। ସେହି ସମାନ କପ୍ରେ 2 କପ୍ ଲେମ୍ବୁ ରସକୁ ଅଳ୍ପ ଅଳ୍ପ ଢାଳି ଦେବେ ଗୋଳେଇ। ଚାହିଁଲେ ଆପଣ ୟାକୁ ନିଜ ଅନୁସାରେ ପାରିବେ ରଖେଇ। ଦୟାକରି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦେବେ ବାଡ଼େଇ। ଦେଖନ୍ତୁ, ୟାର ସାଇଡ଼୍ରୁ କେମିତି ତେଲ ବାହାରିଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇଥିଲି ପୁଣି। ଭଲ ଭାବେ କିଛି ସମୟ ଗୋଳେଇ ଦେବେ। ଏମିତି ଆଚାରଟି ଆମ ହେଇ ଆସିଲାଣି ଦେଖିବେ। ଲଙ୍କା ଆଚାର ହେଇଗଲା ଆମର 2 ମିନିଟ୍ରେ। ଜାରକୁ ଢାଳି ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲି ସାଙ୍ଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।